ଭାଇରାଲ ଅଡିଓକୁ ନେଇ ମୁହଁ ଖୋଲିଲେ ବାବୁସାନ। ଗଣମାଧ୍ୟମ ସାମ୍ନାରେ କହିଲେ ଭଲ ଭାବରେ ସେ ଅଡିଓ ଶୁଣନ୍ତୁ, ତାପରେ ସତ କ'ଣ ଜାଣିପାରିବେ। ଦୁଇ ଦିନ ତଳେ ବାବୁସାନ ପ୍ରକୃତ ମିଶ୍ରଙ୍କ ମଧ୍ୟରେ କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ସେ ଅଡିଓରେ ସେ ପୁଅ ଝିଅ କିଏ ତାହା ସ୍ପଷ୍ଟ ହୋଇନଥିବା ବେଳେ ଗତକାଲି ରାତିରେ ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବାବୁସାନ। ଆଜି ଗୋଟେ ଖାଲି ଅଡିଓ ଭାଇରାଲ ଉପରେ କହିଛନ୍ତି, ଅଡିଓ ଯୋଉ ଭାଇରାଲ ହେଉଛି ସତ୍ୟତା ଅଛି ନା ନାହିଁ? ଶୁଣନ୍ତୁ, ସେ ଅଡିଓଟା ଆପଣ ଜାଣିପାରିବେ ସେଥିରେ କ'ଣ ସତ୍ୟତା ଅଛି। ଯାଆନ୍ତୁ, କାଲି ପୁଣି ଆସନ୍ତୁ, ରେଷ୍ଟ ନିଅନ୍ତୁ, କହିବି ସେତେବେଳେ ପଢିବା କଥା ମୁଁ କହିବି। ବାପା ମାଆଙ୍କ ସାଙ୍ଗରେ ବର୍ଥଡ଼େ ସେଲିବ୍ରେଟ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡ଼େ ସେଲିବ୍ରେଟ କରିବି। କାଲି ମ୍ୟାଡ଼ାମ ଆଉ ପୁଅ ଆସିବେ? ଦର୍ଶକ ମାନେ ଅପେକ୍ଷା କରୁଛନ୍ତି, ଚିନ୍ତା କରନ୍ତୁନି। ଆପଣ ମାନେ ଯୋଉ କଷ୍ଟ ପାଇକି ଏଇଠି ଛିଡା ହେଇଛନ୍ତି, ସେଇଟା ମତେ ଶୋଇନଥିବେ, ଖରାରେ ଛିଡ଼ା ହେଇଛନ୍ତି ସେତେବେଳୁ, ରାତି ହେଲାଣି, ପ୍ଲିଜ ପ୍ଲିଜ ଆପଣମାନେ ରେଷ୍ଟ ନିଅନ୍ତୁ। ଅନେକ ପ୍ରଶ୍ନ ରହିଛି, ଆପଣ କିଛି ଗୋଟିଏ ଦୁଇଟା ଉତ୍ତର ଦେଇଦେଲେ ଗଣମାଧ୍ୟମ ଫେରି ଯାଆନ୍ତେ। ମୁଁ ଦେବି ଉତ୍ତର, ଦେବି ଆପଣ ତ ମୁହଁ ଖୋଲୁନାହାନ୍ତି। ମୁଁ ଇଣ୍ଟରୋଗେସନ ପରେ ସେପଟେ ଅଡିଓ ଭାଇରାଲକୁ ନେଇ କିଛି କହିନାହାନ୍ତି ପ୍ରକୃତି ମିଶ୍ର। ଛାତ ଉପରକୁ ଆସି ଖାଲି କହିଯାଇଛନ୍ତି, ସମୟ ଆସିଲେ ସବୁକିଛି କହିବି। ଏପଟେ ଅଡିଓକୁ ନେଇ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ବାବୁସାନ କହିଛନ୍ତି, ଅପେକ୍ଷା କରନ୍ତୁ, ମୁଁ ସବୁ ଆପଣମାନଙ୍କ ସାମ୍ନାରେ କହିବି। ଭାଇରାଲ ହୋଇଥିବା ଅଡିଓରୁ ଉଭୟଙ୍କ ସମ୍ପର୍କ ବନ୍ଧୁତାରୁ ଅଧିକ ବୋଲି ସ୍ପଷ୍ଟ ଜଣାପଡୁଛି। ତେଣୁ ଏହାକୁ କିପରି ଗ୍ରହଣ କରୁଛନ୍ତି ତୃପ୍ତି, କିପରି ରହିବ ତାଙ୍କ ପ୍ରତିକ୍ରିୟା, ଏହାର ପ୍ରଭାବ ଉଭୟ ବାବୁସାନ ଓ ତୃପ୍ତିଙ୍କ ଉପରେ ପଡ଼ିବ କି ବୋଲି ଚର୍ଚ୍ଚା ହେଉଛି। ତେବେ ଉଭୟ ବାବୁସାନ ଓ ତୃପ୍ତିଙ୍କ ଘରକୁ ପୁଣି ଥରେ ସଜାଡ଼ିବାକୁ ତଥା ସମ୍ପର୍କକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାକୁ ପରିବାର ଲୋକେ ଚେଷ୍ଟା ଜାରି ରଖିଛନ୍ତି। ଗତକାଲି ବାବୁସାନଙ୍କ ଘରକୁ ଯାଇଥିଲେ ପ୍ରଯୋଜକ ସଞ୍ଜୟ ନାୟକ। ବାବୁସାନ ତାଙ୍କ ପରିବାରକୁ ଭେଟିବା ପରେ ଦୁଇ ଦିନ ପରେ ସବୁ ସମସ୍ୟାର ସମାଧାନ ହେବ ବୋଲି ଖବର ମିଳିବ ବୋଲି କହିଛନ୍ତି ସଞ୍ଜୟ ନାୟକ। ଏ ଯେ ଗଣମାଧ୍ୟମ ସମ୍ମୁଖରେ ନିଜ ପ୍ରତିକ୍ରିୟା ଦେଇନଥିବା ବାବୁସାନ ପୋଲିସ ପଚରାଚରା ପରେ ସବୁ କଥା କହିବେ ବୋଲି କହିଛନ୍ତି। ରିପୋର୍ଟ ଷ୍ଟୁଡିଓ।